ସ୍ୱାମୀ ଓ ସ୍ତ୍ରୀ ନିଜ ଘରେ ଭୁଲରେ ବି ରଖନ୍ତୁ ନାହିଁ ଦର୍ପଣ। ଏହି ସ୍ଥାନରେ ନଚେତ୍ ସ୍ୱାମୀର ହେବ ମୃତ୍ୟୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବେଲେ ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ନିଜ ରୁମରେ ପୂର୍ବ ଦିଗରେ ଭୁଲରେ ବି ଦର୍ପଣ ଲଗାନ୍ତୁ ନାହିଁ। ସବୁବେଳେ ଲାଗି ରହିବ ଝଗଡ଼ା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସ୍ୱାମୀ ସ୍ତ୍ରୀ ନିଜ ରୁମରେ ଏହି ଦିଗରେ ଲଗାନ୍ତୁ ନାହିଁ ଦର୍ପଣ, ଝଗଡ଼ା ଲାଗି ରହିବ। ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଦ୍ୱାରା ଅଣ୍ଡକୋଷ ଉପରେ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଚାହିଁବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ କିଛି ମିଠା ଖାଦ୍ୟ ଖାଇବା ଉଚିତ। ଏହା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ନିଜ ଘର ଏବଂ ବେଡରୁମ୍ ଭଲ ଭାବେ ସଫା କରିବା ଉଚିତ। ଏହା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମହିଳାମାନେ କେବେ ବି ଘରର ଦ୍ୱାର ମୁହଁରେ ବସି ଭୋଜନ କରନ୍ତୁ ନାହିଁ। ଏହା ଦ୍ୱାରା ଦାରିଦ୍ର୍ୟତା ଆସେ। ମହିଳାମାନେ ରୋଷେଇ କରି ସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହା ଅମଙ୍ଗଳ